ଯିମା ହେବ ଓହୋ ଗାଜି ଗୁଟା ନେଇ ଗଲେ ଖେମା କେ ସେ ଶୁଣନୁ ଆସ ହେଦେ ଆମ ନାନୀ ଡାକୁ ଆମ ନାନୀ କାଁ ବୋଲି ତୁ ଡାକୁଛୁ ଏତକି ଦିନ ଯେ ନାନୀ ନେଇ ଦେଖିଲା ଆଜି କାଁ ଗୋଟେ ମୋତେ ସପା ଡାକିଛି ୟା ଦେଖ ତ ହୋ ଏ ଗୀତ ପଦେ ବନେଇଛ ହଉଛି କାଣା ବନେଇଥିଲି ସେ ପରଦିନରେ ଗୀତ ସ୍ୱର କର କାଁ ଲିଖିଛୁ ହୋ ବୋଲି ହେଟା କରି କରିଛେ କେନ୍ତା କେନ୍ତା ସୁର ଅଛେ ବତାହାନି ଯେ ଅଗଲା ବରା ବୁଢା କରିଦେଲୁ ମୋ କୁଲିଭୂତି କରି ଆଣୁ ମୁଠା ମୁଠା ଟଙ୍କା ମତ କିଛୁ ନାହିଁ ହେଉ ଦେଖା ଏମିତି କଥା ନେଇ କବରେ ତିନି ପିଲାର ମା ମୁଁ ତ ଦିନକୁ 500 କମାଇ ତୋତେ 300 ଦେଉଛି ରେ କୁଲିଭୂତି କରି ଆଣୁ ମୁଠା ମୁଠା ଟଙ୍କା ମଦ ନାହିଁ ପିଏ ବୋଲି କିରିଆ କଲୁ ପରୁ ତୁଳସୀ କଣ୍ଟି ପିନ୍ଧିଥିଲି ଆସି ଆମର ଗୁରୁ ଆମର ଗୁରୁ କେନ୍ଟା ମଦ ନାହିଁ ପିଏ ବୋଲି କିରିଆ କଲୁ ପରୁ ତୁଳସୀ କଣ୍ଟି ପିନ୍ଧିଥିଲି ଆସି ଆମର ଗୁରୁ ଏବୁ ଆଗ ଉଚା ପୁରା ରୁଟା ମୁଟା ଦୁଇ ପାରି ଆମେ ମନ୍ତି ଶୁଖି ଗଲୁ ବାବୁ ଗୋ ଶୁଖି ଗଲ ଉଚା ପୁରା ରୁଟା ମୁଟା ଦୁଇ ପୁରିଆ ମାନେ ମଦ ନାହିଁ କେ ବୋଲି ଇଟା କେନ୍ତା କଲ ବନେ ଇଟା ସରିଗଲା କଥା ଇଟା କେନ୍ତା ଇଟା କେନ୍ତା ମାରିଦେ।